ଶୁଣନ୍ତୁ, ଇଏ ଆପଣ ଅନିରୁଦ୍ଧ ବାବୁ ଆଜ୍ଞା ଶୁଣନ୍ତୁ, ଯେ ଆଜ୍ଞା ଇଏ ଆପଣଙ୍କର ପିଲାପିଲି ହେଲେ ବି ଆପଣ ରିଏଲାଇଜ କରିବେ ଯେ ବାପା ମା ଗୋଟେ ପିଲା ଆସୁଛି, ଦେଖନ୍ତୁ ହଁ ଠିକ, ଆଜ୍ଞା ଆମେ ଶୁଣନ୍ତୁ, ସେଥିରେ ମୁଁ ଡିସଏଗ୍ରି ନୁହେଁ। ଶୁଣନ୍ତୁ ଶୁଣନ୍ତୁ ଆପଣଙ୍କ କଥା ମୁଁ ବୁଝୁଛି ଆଜ୍ଞା। ମୋତେ ଆପଣ ହଇରାଣରେ ଜଞ୍ଜାଳରେ ପକାନ୍ତୁନି ଆଜ୍ଞା। ଆପଣ ଆପଣଙ୍କ ବୋହୂକୁ ଫୋନ କରିକି କହିଦିଅନ୍ତୁ ନାଇଁ, ମୁଁ ତାକୁ ଟିକେ ସେ କହିବି ନାହିଁ ଅନିରୁଦ୍ଧକୁ ଆଜ୍ଞା, କଲ୍ କରିକି କାହିଁକି ନା ଶୁଣନ୍ତୁ, କହିବି ନାହିଁ କାହିଁକି, ଟିକେ କହିଲେ ଗୋଟେ ମିସ୍ ହାପନିଂ ସୁବିଧା ହବ। ହେଇଛି ଶୁଣନ୍ତୁ 8 ତାରିଖରେ, 8 ତାରିଖରେ 8 ଜାନୁଆରୀରେ ହେଇଛି, ତେଣୁକରି ମୁଁ କିଛି କହିବି ନାହିଁ କାହିଁକି ନା ତାକୁ କିଛି କୁହାହବ ନାହିଁ ବୋଲି ଆପଣ ମନ ଭିତରେ ସ୍ଥିର ଆପଣ କରିଛି। ଯଦି ଟିକେ ଶୁଣନ୍ତୁ ଶୁଣନ୍ତୁ ଆପଣ ଯଦି ଟିକେ ଆପଣଙ୍କର ବୋହୁକୁ କହିଦେବେ, ସିଏ ମତେ କଲ୍ କରିକି କହିଲେ ଆପଣ 5 ଫୁଟ ଦୂରରୁ ନୁହଁ, ଆପଣ 5 ଘଣ୍ଟା ବସିକି କଥା ହୁଅନ୍ତୁ। ନାଇଁ ନାଇଁ ଆମର ନାଇଁ, 5 ଘଣ୍ଟା ଶୁଣନ୍ତୁ, ଆପଣ ଏଇ ଯୋଉ କଥାଟା କହିଲେ ତା ମାନେ ଆପଣ ରାଜି ନୁହନ୍ତି ଯେ ବର୍ତ୍ତମାନ ମୁଁ ଆସିଛି ଦେଖେଇବାକୁ। ମୁଁ କଣ କରିବି ଆଜ୍ଞା ଦେଖୁନାହାନ୍ତି, ସେ ତ ନା ଠିକ ଅଛି, ଆପଣଙ୍କର ଆପଣଙ୍କର ହେଲ୍ପଲେସ୍ ଆପଣ ହଉଛନ୍ତି ଏଇଥିପାଇଁ ଯେ ଯିଏ ଛାଡିଛନ୍ତି ତାଙ୍କର ବିନା ପରମିଶନ ରେ ଆପଣ ଦେଖେଇ ଦେବେନି, ଏଇଆ ତ? ନାଇଁ ଏଇଆ ହେଲା ରୁଲ ଆଜ୍ଞା, ଆପଣ ନୁହଁ ସମସ୍ତଙ୍କ ପାଇଁ ରୁଲ ସମାନ। ହଁ ସେ କଣ ଛାଡିବ ଦେଖନ୍ତୁ, ସିଏ ଯେ ଯିଏ ଛାଡିଛି ସିଏ ନ କହିବା ଆଜ୍ଞା ପର୍ଯ୍ୟନ୍ତ କୌଣସି ଲୋକକୁ ତାକୁ ଦେଖେଇ ଦେବେନି, ଏଇଆ ତ? ଆଜ୍ଞା ଆଜ୍ଞା ହଁ, ସେଇଟା ମୁଁ ଜାଣିବାକୁ ଚାହେଁ, କାହିଁକି ନା ଆମେ ପୋଲିସ ଅଥରିଟି ପାଖକୁ ମୁଁ ଯିବି, ତ ପୋଲିସ ଅଥରିଟି ଗଲେ ସେ ପଚାରିବେ ଆପଣ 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 କୋଉଠି ବି ଯାଆନ୍ତୁ ରୁଲ ସମସ୍ତଙ୍କ ପାଇଁ ଆଜ୍ଞା ସମାନ। ହଁ ତମ ଆରେ ବାବା ଆରେ ବାବା ମୁଁ ଜାଣିଗଲି, ଆପଣ ଆପଣ ଆପଣଙ୍କ ବୋଉଙ୍କ ପାଖକୁ ଯାଆନ୍ତୁ କଲ କରିକି। ନାଇଁ ନାଇଁ ମୁଁ ବୋଉକୁ କହିବି ନାହିଁ, ଶୁଣନ୍ତୁ ମୁଁ ବୋଉ କହିବି ନାହିଁ କାହିଁକି ନା ମୁଁ ଆପଣ କାହିଁକି ମତେ ଦୁର୍ବିଧାରେ ପକଉଛନ୍ତି ଟିକେ ମତେ କୁହନ୍ତୁ, ମୋର ଏଥିରେ କଣ ରହିଲା? ସିଏ ମନା କରୁଛନ୍ତି ଲିଖିତ ଭାବରେ ଦେଇଛନ୍ତି, ଠିକ ଅଛି ଆପଣ ତାଙ୍କ କଥା ଯଦି ମାନିକି ଗଲେ ମୋର କିଛି କହିବାର ନାହିଁ, କାହିଁକି ନା ଜାଗାଟା ହଉଛି ଆପଣଙ୍କର। ବିଲକୁଲ ବିଲକୁଲ ଆପଣ ଗୋଟେ କାମ କରନ୍ତୁ, ଆପଣ ଯଦି ପୋଲିସ ଅଫିସର ପାଖକୁ ଯିବେ ଆପଣ ଯାଇକି ଆପଣଙ୍କ ବୋହୁଙ୍କ ନାଁରେ କେସ୍ କରନ୍ତୁ। ନାଇଁ ନାଇଁ ବସ୍ ନାଇଁ ଶୁଣନ୍ତୁ, ମୁଁ ଆସିଲି ଏଠି ଆପଣଙ୍କର ଆଟେଣ୍ଡାଣ୍ଟ ଯିଏ ଅଛନ୍ତି ସେ ତାପକେଇ ଅଛନ୍ତି, ଯେ ଆପଣଙ୍କର ଫୋନ ନମ୍ବର ଦେଲେ ଯେ କଥା ହେଲା ପରେ ଯଦି ସେ କହିବେ ତାହେଲେ ମୁଁ କହିବି, ସେ ଦୂରରେ ଭିତରେ ଛିଡ଼ା ହେବ ଦେଖିଦେବେ। ଆଉ ଯଦି ଆପଣ କହୁଛନ୍ତି ଆପଣଙ୍କ ବୋହୁ ନ କହିଲେ ତାଙ୍କୁ ଫୋନ କରିବେ, ସେ ନ କହିଲେ ମୁଁ ଦେଖେଇଦେବିନି, ନିୟମ ଅଛି ତ? ଠିକ ଅଛି ମୁଁ ବ୍ୟାକ୍ ଯାଉଛି, ହଁ ମୁଁ ବ୍ୟାକ୍ ଯାଉଛି, ମୁଁ ସେଟା ପୋଲିସ ଅଥରିଟିକୁ ଜଣେଇବି ଆଉ, ସେ ଏମିତି ଲେଖିଦେଇ ଆସୁଛି ଆଜ୍ ଏ ରେଜଲ୍ଟ ମୁଁ ଆଇ ଫେଲ୍ ଟୁ ପେ ଏ ଭିଜିଟ୍ ଟୁ ସାଇ କୃପା ଇନ ଟୁ ମିଟ୍ ମାଇ ସନ୍, ଏତିକି ତ ହେଲା ମୋ ପ୍ରେୟାର ଆଉ। ହେଲା ଠିକ ଅଛି, ଆପଣ କାହାରୁ ବି ନିଅନ୍ତୁ, ଆପଣ ପୋଲିସ ଅଥରିଟି ପାଖକୁ ଯାଆନ୍ତୁ, ଯାହା ବି କରନ୍ତୁ ମତେ କିନ୍ତୁ ଦୁର୍ବିଧାରେ ପୁରାନ୍ତୁନି। ଆମ କେତେ କଥା